ଆଜିର ମାତୃଭାଷା କାଳାଂଶ ଅବସରରେ ନବମ ଶ୍ରେଣୀର ସମସ୍ତ ଭାଇ ଭଉଣୀମାନଙ୍କୁ ପୁଣି ଥରେ ଶୁଭେଚ୍ଛା ଆଉ ଶୁଭକାମନା। ଆଜି ଆମେ ପୂର୍ବରୁ ଆଲୋଚନା କରିଥିବା ସମଦୃଷ୍ଟି ପ୍ରବନ୍ଧ ସମ୍ପର୍କରେ ଆଲୋଚନା କରିବା, ଭାଗ 3, ତୃତୀୟ କାଳାଂଶ ସମଦୃଷ୍ଟିର। ତେବେ ସମୂହ ଦୃଷ୍ଟିର ତୃତୀୟ କାଳାଂଶ ଆରମ୍ଭ କରିବା ପୂର୍ବରୁ ମୁଁ କେତେ ଗୁଡ଼ିଏ ତୁମକୁ ପ୍ରଶ୍ନ ପଚାରୁଛି। ମନ ଦେଇ ଶୁଣ, ଉତ୍ତର ଦେବାକୁ ଚେଷ୍ଟା କର। ରାଜର୍ଷି ସଂଯତର ଶିକ୍ଷା କାହାଠାରୁ ପାଇଥିଲେ? ଖଡ଼ଗଠାରୁ। ମିଥିଳା ରାଜ୍ୟ ଦଗ୍ଧ ହେଲେ ବା ଭସ୍ମୀଭୂତ ହେଲେ ବ୍ୟକ୍ତିଗତ ଭାବରେ କାହାର ଲାଭ ହେବ ନାହିଁ କି କ୍ଷତି ହେବ ନାହିଁ? ଜନକଙ୍କ। ରାଜର୍ଷିଙ୍କ ଦୃଷ୍ଟିରେ ରାଜକୀୟ ମର୍ଯ୍ୟାଦା କ'ଣ? ଉପଭୋଗ। ଲେଖକ ସଦାଶିବ ମିଶ୍ର ଏକାଧାରରେ ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ। ସେ ଥିଲେ ଜାତୀୟ ସ୍ତରର ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ, ଅର୍ଥନୀତିର ପ୍ରଫେସର, ରେଭେନ୍ସା ମହାବିଦ୍ୟାଳୟର ଅଧ୍ୟକ୍ଷ ଏବଂ ଉତ୍କଳ ବିଶ୍ୱବିଦ୍ୟାଳୟର କୁଳପତି। ତାଙ୍କର ମୌଳିକ ଚିନ୍ତାଧାରାରୁ ସମୂହ ଦୃଷ୍ଟି ପ୍ରବନ୍ଧଟି ଆତ୍ମପ୍ରକାଶ କରିଛି। ଏବେ ମୁଁ ଆଦର୍ଶ ପଠନ କରୁଛି, ତୁମେ ସବୁ ପୃଷ୍ଠା 73 ଦେଖ। ସମୂହ ଦୃଷ୍ଟି, ପ୍ରାବନ୍ଧିକ ସଦାଶିବ ମିଶ୍ର। ଗାନ୍ଧିଜୀ 1940 ମସିହାରେ ଅଗଷ୍ଟ ମାସର ହରିଜନ ପତ୍ରିକାରେ ଗୋଟିଏ ସଂଖ୍ୟାରେ ଏହି ନ୍ୟାସୀ ତତ୍ତ୍ୱ ଉପସ୍ଥାପିତ କରିଥିଲେ। ସମାଜ ଭିତରେ ବିଭିନ୍ନ ବ୍ୟକ୍ତିଙ୍କ ମଧ୍ୟରେ, ବିଭିନ୍ନ ଗୋଷ୍ଠୀ ମଧ୍ୟରେ ଆୟ ଏବଂ ସମ୍ପଦର ଉତ୍କଟ ତାରତମ୍ୟ ରହିଲେ ସମାଜ ତିଷ୍ଠି ପାରିବ ନାହିଁ। ଭାରତବର୍ଷରେ ତାରତମ୍ୟ ଥିଲା ଏବଂ ଏହା ବୃଦ୍ଧି ପାଇବାରେ ଲାଗିଛି। ମହାତ୍ମାଜୀ ନ୍ୟାସୀତତ୍ତ୍ୱର ବ୍ୟାଖ୍ୟା କଲେ ଏବଂ ଏହି ହରିଜନ ପତ୍ରିକାରେ ଧନୀ ଲୋକେ ତାଙ୍କ ସମ୍ପତ୍ତିର ଅଧିକାରୀ ହୋଇ ରହିବେ। ଶିଳ୍ପପତି ଏବଂ ବ୍ୟବସାୟୀମାନେ ଶିଳ୍ପ ବ୍ୟବସାୟର ମାଲିକ ହୋଇ ରହିବେ। ସେଥିରୁ ତାଙ୍କୁ ବିଚ୍ୟୁତ କରାଯିବ ନାହିଁ। ତାଙ୍କ ପରିଚାଳନାରେ ସାଫଲ୍ୟ ହେବ ତାଙ୍କର ଗୌରବ। ମାତ୍ର ତାଙ୍କ ପାଇଁ ଏବଂ ତାଙ୍କର ପରିବାର ପାଇଁ ଯଥାର୍ଥରେ ଯେତିକି ଆବଶ୍ୟକ, ସେତିକି ପରିମାଣରେ ଅର୍ଥ ସେ ବ୍ୟୟ କରିବେ। ଉଦ୍ବୃତ୍ତ ସମସ୍ତ ଲାଭାଂଶ ସମାଜର ହିତରେ ବ୍ୟୟିତ ହେବ, ତାହା ପୁଣି ତାଙ୍କରି ସ୍ୱଇଚ୍ଛାରେ, ବାଧ୍ୟବାଧକତାରେ ନୁହେଁ। ଏଇଥିଲାଗି ସେମାନେ ହେବେ ସମାଜର ନ୍ୟାସୀ। ଗାନ୍ଧିଜୀଙ୍କର ଅହିଂସା ନୀତି ଅନୁଯାୟୀ ସେମାନଙ୍କୁ ସମ୍ପତ୍ତିରୁ ବଳପୂର୍ବକ ବିଚ୍ୟୁତ କରିବା ଅସଙ୍ଗତ। ସେମାନେ ସ୍ୱତଃପ୍ରବୃତ୍ତ ହୋଇ ନ୍ୟାସୀତ୍ୱ ବରଣ କରିନେବେ। ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତି କଲେ ତାହା ହୁଏ ହିଂସା ପ୍ରଣୋଦିତ ଆଚରଣ। ସେଥିରୁ ଉପୁଜେ ପ୍ରତିହିଂସା। ଏହି ଅଭିକ୍ରିୟାର ଅବସାନ ହୁଏ ନାହିଁ। ପନ୍ଥାର ପ୍ରକରଣରେ ରଞ୍ଜିତ ହୁଏ ଫଳରେ ପ୍ରକୃତି। ସମାଜର ସ୍ଥିତି ହୁଏ ଅଶାନ୍ତ। ଅନାସକ୍ତିର ରୂପାନ୍ତର କରି ଗାନ୍ଧିଜୀ ପ୍ରଣୟନ କଲେ ଏହି ନ୍ୟାସୀବାଦ। ସୋସାଲିଷ୍ଟ ମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ। ସେମାନେ ସାମାଜିକ ଅନ୍ୟାୟ ବିରୋଧରେ ସଂଗ୍ରାମ କରୁଛନ୍ତି। ଉତ୍କଟ ଅସାମ୍ୟର ଉଚ୍ଛେଦ ଲାଗି ସେମାନେ ବଦ୍ଧପରିକର। ଏହି ହିସାବରେ ଗାନ୍ଧିଜୀ ନୀତିବଦ୍ଧ ସୋସାଲିଷ୍ଟ। ମାତ୍ର ତାଙ୍କର ସୋସାଲିଜିମକୁ ୟୁଟୋପିଆ ବା ଅବାସ୍ତବ କଳ୍ପନା ବୋଲି କୁହାଯିବ। ସମାଜରେ ସମସ୍ତ ରାଜା, ଜମିଦାର, ଶିଳ୍ପପତି, ବ୍ୟବସାୟୀ, ସକଳ ଶ୍ରେଣୀର ବିତ୍ତଶାଳୀ ଲୋକଙ୍କ ମଧ୍ୟରେ ଏଭଳି ଅନାସକ୍ତ ସାମାଜିକ ଦାୟିତ୍ୱ ପ୍ରକଟିତ ହେବା ଅବାସ୍ତବ। ଗୀତାକାର ଏହି ଅନାସକ୍ତ କର୍ମଯୋଗରେ ପ୍ରତିଷ୍ଠା ଲାଭ କରିଥିବା ମହାପୁରୁଷମାନଙ୍କ ନାମ ଉଲ୍ଲେଖ କରିଥିଲେ, ଜନକାଦୟ, ଜନକ ପ୍ରଭୃତି ମହାପୁରୁଷଗଣ। ଜନକ ଗୋଟିଏ ମାତ୍ର ଉଦାହରଣ। ଗୀତାକାର ଶାସ୍ତ୍ର ପୁରାଣରୁ ଆଉ ଗୋଟିଏ ହେଲେ ଉଦାହରଣ ପାଇପାରି ନଥିଲେ। ସେଥିପାଇଁ ଲେଖିଲେ ଜନକାଦୟ। ଏ ଯୁଗରେ କେବଳ ନୁହେଁ, ଯେକୌଣସି ଯୁଗରେ ସମାଜର ସମସ୍ତ ବିତ୍ତଶାଳୀ ଲୋକଙ୍କୁ ସନ୍ନ୍ୟାସୀତ୍ୱରେ ଦୀକ୍ଷିତ କରିବା ଅବାସ୍ତବ ପରିକଳ୍ପନା। ଏହା ଆଦର୍ଶର ମହତ୍ତ୍ୱରେ ଉଦ୍ଭାସିତ ହୋଇପାରେ ଅବାସ୍ତବ, ତଥାପି ଆଦର୍ଶର ଅଛି ପ୍ରଭାବ। ଏଥିରେ ନିହିତ ସମୂହ ନୀତି। ଗାନ୍ଧୀ ଅର୍ଥନୀତି ବୋଲି ଯାହାକୁ କୁହାଯାଇଛି, ନ୍ୟାସୀତ୍ୱ ତାହାର ଏକ ବିଶିଷ୍ଟ ଅଙ୍ଗ। ଗାନ୍ଧିଜୀ ଏ ନ୍ୟାସୀବାଦ ପ୍ରଣୟନ କରିଥିଲେ 1940 ମସିହାରେ। ସେତେବେଳକୁ ଦେଶ ସ୍ୱାଧୀନ ହୋଇନଥିଲା। ସ୍ୱାଧୀନତା ସଂଗ୍ରାମରେ ଲିପ୍ତ ରହିଥିଲା ବେଳେ ଗାନ୍ଧିଜୀ ସମାଜ ପାଇଁ ଏକ ଏ ଆଦର୍ଶ କଳ୍ପନା କରିଥିଲେ। ସ୍ୱାଧୀନତା ପ୍ରାପ୍ତି ପରେ 1951 ମସିହାରେ ଆରମ୍ଭ ହେଲା ଅର୍ଥନୈତିକ ଯୋଜନା। ସେତେବେଳକୁ ଗାନ୍ଧିଜୀଙ୍କର ପରଲୋକ ହୋଇଯାଇଛି। ଯୋଜନାରେ ଗାନ୍ଧୀ ନୀତି ସ୍ଥାନ ପାଇଲା ନାହିଁ। ଗାନ୍ଧିଜୀ ଜୀବିତ ଥିଲେ ମଧ୍ୟ ପାଇନଥାନ୍ତା। ପ୍ରତି 5 ବର୍ଷୀୟ ଯୋଜନାର ଅଭୀଷ୍ଟ ନିର୍ଦ୍ଦେଶିତ ହୋଇଛି, ଧନୀ ଦରିଦ୍ର ମଧ୍ୟରେ ବ୍ୟବଧାନ ହ୍ରାସ କରିବାକୁ ହେବ। ଦେଶର ଆୟ ଓ ସମ୍ପଦ ମୁଷ୍ଟିମେୟ ଲୋକଙ୍କ ହାତରେ କେନ୍ଦ୍ରୀଭୂତ ହେବ ନାହିଁ। ପ୍ରତି ଯୋଜନାରେ ଅଭୀଷ୍ଟ ବୟାନ କରାଯାଇଛି। ଏହାର ସମୀକ୍ଷା ପ୍ରକାଶ ପାଉଛି। ବ୍ୟବଧାନ ବୃଦ୍ଧି ପାଇଛି। ଆୟ ସମ୍ପଦ ବେଶୀ ମାତ୍ରାରେ ଯାଇଛି ସମୃଦ୍ଧ ଲୋକଙ୍କ ହାତକୁ। ଏବେ ଷଷ୍ଠ ଯୋଜନା ରିପୋର୍ଟରେ କୁହାଯାଇଛି ଯେ ଏହି ପ୍ରକ୍ରିୟା ଅବିରତ ଲାଗି ରହିଛି। ସମ୍ପଦ ଅଧିକ ମାତ୍ରାରେ କେନ୍ଦ୍ରୀଭୂତ ହୋଇଛି। ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ବଢ଼ି ଚାଲିଛି। ପୂର୍ବବର୍ତ୍ତୀ ଯୋଜନାରେ ବିପୁଳ ଅର୍ଥ ବିନିଯୋଗ କରାଯାଇଛି। ବିଦେଶରୁ ସମ୍ବଳ ଆସିଛି, ସହାୟତା ମିଳିଛି, ପ୍ରବିଧି ଆହରଣ କରାଯାଇଛି। ଉତ୍ପାଦନ ଯେଉଁ ମାତ୍ରାରେ ବୃଦ୍ଧି ପାଇବ ବୋଲି ଲକ୍ଷ୍ୟ ଧାର୍ଯ୍ୟ ହୋଇଥିଲା, ତାହା ହୋଇପାରିନାହିଁ। ତଥାପି ଆୟ ଉତ୍ପାଦନ ପ୍ରତିବର୍ଷ 3.5 ହାରରେ ବୃଦ୍ଧି ପାଇଛି। ଯୋଜନା ଆରମ୍ଭରେ ଖାଦ୍ୟଶସ୍ୟର ଉତ୍ପାଦନ ହୋଇଥିଲା 50 ନିୟୁତ ଟନ୍, ଏବେ 115 ନିୟୁତ ଟନ୍ ହୋଇପାରିଛି 1978 ଅନୁସାରେ। ବିଜ୍ଞାନର ପ୍ରବର୍ତ୍ତନ ବିସ୍ତାର ଲାଭ କରିଛି। ଉତ୍ପାଦନର ପ୍ରବିଧି ଆଧୁନିକ ସ୍ତରକୁ ଉଠିପାରିଛି। ସଞ୍ଚାର ମାର୍ଗ ଏବଂ ପରିବହନ ବିଶେଷ ପ୍ରସାର ହୋଇପାରିଛି। ଭାରତବର୍ଷ ଆଧୁନିକ ମହଲରେ ପ୍ରବେଶ ଲାଭ କରିଛି। ଏ ସକଳ ଦିଗରେ ଅଗ୍ରଗତି ସୁସ୍ପଷ୍ଟ। ବର୍ତ୍ତମାନ ତୁମେ ଏ ପାଠକୁ ପଢ଼ି ଅଭ୍ୟାସ କରିବ। ତେବେ ତା ପୂର୍ବରୁ କେତେ ଗୁଡ଼ିଏ କଠିନ ଶବ୍ଦାର୍ଥ ମୁଁ ତୁମ ସମ୍ମୁଖରେ ଆଲୋଚନା କରୁଛି। ତୁମେ ଏବେ କଳାପଟାକୁ ଉଦ୍ବୃତ, ଉଦ୍ବୃତ କହିଲେ ଅବଶିଷ୍ଟ, ନ୍ୟାସୀ ତ୍ୟାଗୀ, ଟ୍ରଷ୍ଟି ଆମେ ଯାହାକୁ କହୁଛନ୍ତି, ଅଭିକ୍ରିୟା ବିପରୀତ କାର୍ଯ୍ୟ, ପ୍ରକରଣ ପ୍ରସଙ୍ଗ, ସୋସାଲିଷ୍ଟ ସମାଜବାଦୀ, ସୋସାଲିଜିମ୍ ସାମ୍ୟବାଦ, ୟୁଟୋପିଆ ଅବାସ୍ତବ ପରିକଳ୍ପନା, ଜନକାଦୟ ଜନକ ଆଦି ଋଷିମାନେ, ଉଦ୍ଭାସିତ ପ୍ରକାଶିତ, ଅଭୀଷ୍ଟ ଅଭିଳଷିତ, ମୁଷ୍ଟିମେୟ ଅଳ୍ପ ସଂଖ୍ୟକ, ପ୍ରବିଧି ନିୟମ। ଆସ ତାହେଲେ ପ୍ରସଙ୍ଗକୁ ବୋଧଗମ୍ୟ ନିମନ୍ତେ ଆଲୋଚନା କରିବା। ରାଜର୍ଷି ଜନକ ରାଜା ହୋଇ ମଧ୍ୟ ଋଷି ପ୍ରତିମ ଜୀବନଯାପନ କରୁଥିଲେ। ଜନକାଦି ମହାପୁରୁଷମାନେ କର୍ମରେ ସିଦ୍ଧିଲାଭ କରିଥିଲେ। ଧନ ଜନ ଯଶ ପାଇଁ ତାଙ୍କର ପ୍ରାର୍ଥନା ନଥିଲା। ତାଙ୍କ କର୍ମରେ ଥିଲା କର୍ତ୍ତବ୍ୟବୋଧ। ଆଜିର ମଣିଷ କିନ୍ତୁ କର୍ତ୍ତବ୍ୟବୋଧକୁ ଭୁଲି ଯାଇଛି। ଧନ ସମ୍ପଦ, ମାନ ମର୍ଯ୍ୟାଦା, ଶକ୍ତି କ୍ଷମତା ପଛରେ ମଣିଷ ଦୌଡ଼ିଛି। ତେଣୁ ଗାନ୍ଧିଜୀ ସମାଜର ଏଭଳି ସ୍ଥିତି ଦେଖି ଅନାସକ୍ତ କର୍ମଯୋଗକୁ ବିନିଯୋଗ କରିଥିଲେ। 1940 ମସିହା ହରିଜନ ପତ୍ରିକାରେ ଗାନ୍ଧିଜୀ ଅନାସକ୍ତ କର୍ମଯୋଗକୁ ନୂତନ ରୂପରେ ନ୍ୟାସୀତତ୍ତ୍ୱ ଆଖ୍ୟା ଦେଇ ପରିପ୍ରକାଶ କରିଥିଲେ। ଏହି ନ୍ୟାସୀତତ୍ତ୍ୱ ଅନୁସାରେ ଶିଳ୍ପପତି ଓ ବ୍ୟବସାୟୀମାନେ ମାଲିକ ହୋଇ ରହିବେ। ତାଙ୍କ ମାଲିକାନା ସୂତ୍ରରୁ ତାଙ୍କୁ ବଞ୍ଚିତ କରାଯିବ ନାହିଁ। ମାତ୍ର ନିଜ ପାଇଁ ଓ ପରିବାର ପାଇଁ ଯେତିକି ଅର୍ଥ ଦରକାର, ସେତିକି ଗ୍ରହଣ କରି ସେମାନଙ୍କ ଅବଶିଷ୍ଟ ଅର୍ଥକୁ ସମାଜର କଲ୍ୟାଣ ପାଇଁ ବିନିଯୋଗ କରିବେ। ବଳପୂର୍ବକ ତାଙ୍କ ସମ୍ପତ୍ତିରୁ ତାଙ୍କୁ ବିଚ୍ୟୁତ କରାଯାଇପାରିବ ନାହିଁ। ସେମାନେ ସ୍ୱେଚ୍ଛାକୃତ ଭାବେ ସମାଜ କଲ୍ୟାଣ ପାଇଁ ଉତ୍ସର୍ଗ କରିବେ। ଏହି ତ୍ୟାଗ ପାଇଁ ସେମାନେ ହେବେ ନ୍ୟାସୀ, ଟ୍ରଷ୍ଟି। ସେମାନେ ସ୍ୱତଃପ୍ରବୃତ୍ତ ଭାବେ ଏହି ନ୍ୟାସୀତ୍ୱ ବରଣ କରିବେ। ରାଜା ଜନକ ସେହିପରି ଋଷିବତ୍ ପ୍ରଜା କଲ୍ୟାଣ ପାଇଁ ନିଜକୁ ଉତ୍ସର୍ଗ କରିଥିଲେ। ନ୍ୟାସୀତତ୍ତ୍ୱ ଗାନ୍ଧୀ ଅର୍ଥନୀତିର ଏକ ଅଭିଷ୍ଟ ଅଙ୍ଗ। ସ୍ୱାଧୀନତା ପୂର୍ବରୁ ଗାନ୍ଧିଜୀ 1940 ମସିହାରେ ନ୍ୟାସୀତତ୍ତ୍ୱ ପ୍ରଣୟନ କରିଥିଲେ। ସ୍ୱାଧୀନତା ପରେ ଗାନ୍ଧିଜୀଙ୍କର ଦେହାନ୍ତ ହୋଇସାରିଥିଲା। ନୂତନ ଅର୍ଥନୈତିକ ଯୋଜନାକୁ ଲକ୍ଷ୍ୟ କରି ଲେଖକ କହିଛନ୍ତି, ଗାନ୍ଧିଜୀ ଜୀବିତ ଥିଲେ ମଧ୍ୟ ଗାନ୍ଧୀ ନୀତି ସ୍ଥାନ ପାଇପାରିନଥାନ୍ତା। ବାସ୍ତବରେ ଭାରତୀୟ ରାଜନୀତିରେ ଏହି ନ୍ୟାସୀତତ୍ତ୍ୱର ସ୍ଥାନ ପାଇନଥାନ୍ତା, ଏହି ନ୍ୟାସୀତତ୍ତ୍ୱର ଆଦର୍ଶ ସ୍ଥାନ ପାଇଲା ନାହିଁ। ଧନୀମାନେ ସ୍ୱ ଇଚ୍ଛାରେ ନିଜ ସମ୍ପତ୍ତିକୁ ସମାଜ କଲ୍ୟାଣ ପାଇଁ ବିନିଯୋଗ କଲେ ନାହିଁ। ଫଳରେ ଧନୀମାନେ ଅଧିକ ଧନୀ ହେଲେ, ଗରିବମାନେ ମଧ୍ୟ ଗରିବରୁ ଅଧିକ ଗରିବ ହେଲେ। ଧନୀ ଦରିଦ୍ର ମଧ୍ୟରେ ତାରତମ୍ୟ ଅଧିକରୁ ଅଧିକ ହେଲା। ଭାରତର ଅର୍ଥନୀତି ସମୃଦ୍ଧ ହୋଇଛି, ଉତ୍ପାଦନ ବୃଦ୍ଧି ପାଇଛି, ବିଜ୍ଞାପନରେ ଅଗ୍ରଗତି କରିଛନ୍ତି, ସଞ୍ଚାର ମାର୍ଗ ଓ ପରିବହନରେ କ୍ଷେତ୍ରରେ ଭାରତ ଉନ୍ନତି କରିଛି। ମାତ୍ର ସମୂହ ନୀତି କାର୍ଯ୍ୟକାରୀ ହୋଇପାରିଲା ନାହିଁ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ମୁଁ ଆଲୋଚନା କରୁଛି, ମନ ଦେଇ ଶୁଣ ଏବଂ ଦିଆଯାଇଥିବା ପାଠର ଉତ୍ତର କରି ପଠେଇବ। 1 ନମ୍ବର, ପ୍ରଥମେ କେଉଁ ପତ୍ରିକାରେ ନ୍ୟାସୀତତ୍ତ୍ୱ ଉପସ୍ଥାପିତ ହୋଇଥିଲା? ହରିଜନ ପତ୍ରିକାରେ। ହରିଜନ ପତ୍ରିକାରେ କେଉଁ ସଂଖ୍ୟାରେ ନ୍ୟାସୀତତ୍ତ୍ୱ ଉପସ୍ଥାପିତ ହୋଇଥିଲା? 1940 ଅଗଷ୍ଟ ସଂଖ୍ୟାରେ। ଧନୀ ଓ ଶିଳ୍ପପତି ବ୍ୟବସାୟୀମାନଙ୍କର ବଳକା ଲାଭାଂଶ କ'ଣ ପାଇଁ ଖର୍ଚ୍ଚ ହେବ ବୋଲି ଗାନ୍ଧିଜୀ କହିଥିଲେ? ସମାଜର ହିତ ପାଇଁ। ବଳପୂର୍ବକ ସମ୍ପତ୍ତି ବାଜ୍ୟାପ୍ତି କଲେ କ'ଣ ହେବ? ହିଂସା ପ୍ରଣୋଦିତ ଆଚରଣ। ଗାନ୍ଧିଜୀଙ୍କ ନ୍ୟାସୀବାଦ କାହାର ରୂପାନ୍ତର ବୋଲି ପ୍ରାବନ୍ଧିକ ମତ ଦେଇଛନ୍ତି? ଅନାସକ୍ତ କର୍ମ। କେଉଁମାନେ ବ୍ୟକ୍ତିଗତ ସମ୍ପତ୍ତିର ବିରୋଧୀ? ସୋସାଲିଷ୍ଟ ମାନେ। ବର୍ତ୍ତମାନ କେତେ ଗୁଡ଼ିଏ ପ୍ରଶ୍ନ ଦିଆଯାଉଛି ଗୃହ କର୍ମ ପାଇଁ, ତୁମେ ସେଗୁଡ଼ିକ ଉତ୍ତର କରିବ। ଭିଡ଼ିଓଟିକୁ ମନ ଦେଇ ଶୁଣୁଥିବାରୁ ଧନ୍ୟବାଦ।